ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ପିଇବା ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। ପାଣି ଆଣିବାକୁ ଚାଲିବାକୁ ପଡୁଛି ଗୋଟେ କିଲୋମିଟର, ଆଉ ଶେଷରେ ମିଳୁଛି ବଧ ଗଡ଼ିଆର ପାଣି। ଏଭଳି ଚିତ୍ର ସାମ୍ନାକୁ ଆସିଛି ପୁରୀ ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଦଶମାଣ ସାହିରୁ। ବହୁବାର ଅଭିଯୋଗ ପରେ ମଧ୍ୟ ଦୁଃଖ ଶୁଣୁନାହାନ୍ତି ଜଳସମ୍ପଦ ବିଭାଗ ଯନ୍ତ୍ରୀ। ଫଳରେ ଅପରିଷ୍କାର ଗାଡ଼ିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଦଶମାଣ ସାହି ବାସିନ୍ଦା। ଅନେକ ଅସୁବିଧା ରହିଛି, ପଙ୍କ ପୋଖରୀ ଗାଡ଼ିଆ ଦଳ ଗାଡ଼ିଆରେ ଗାଧୋଉଛନ୍ତି ମା ମାନେ। ଏଇ କୂଅରେ ଏତେ ଅସୁବିଧା ପାଣି, ମାନେ ଖରାଦିନ ହେଲେ ମାନେ ଢାଳରେ ପାଣି କଢ଼ାଯିବ, ଯାହା ବି ଗୋଟେ ପରିବାର ଚଳିବା ଭାରି କଷ୍ଟ। ସେଥିରେ ପୁଣି 3 କିଲୋମିଟର 2 କିଲୋମିଟର ପାଣି ପାଇଁ ଯିବେ, ସେଠି ଗଲା ପରେ ସେଠି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। କାରଣ ଅନ୍ୟ ଆଗକୁ ଯଦି ଯେହେତୁ ପାଣି ପାଇଁ ଯାଆନ୍ତି, ସେଠି ମଧ୍ୟ ଲୋକ ଅଛନ୍ତି, ସେଠି ମଧ୍ୟ ବିଶୃଙ୍ଖଳା ବହୁତ ସୃଷ୍ଟି ହେବ। ତାପରେ ମୁଁ ବହୁତ ଚେଷ୍ଟା କରିକି ସମସ୍ତ ମହିଳାମାନଙ୍କୁ ମାଆମାନଙ୍କୁ ନେଇକି ଯାଇଛି ବ୍ଲକ। ବ୍ଲକର ଅଧିକାରୀ ମଧ୍ୟ ଆମ କଥା ରିସିଭ୍ କରିନାହାନ୍ତି। ପାଣି ତ ନ କହିବାଟା ହିଁ ବହୁତ ଭଲ, କାରଣ ନବୀନ ସରକାର ଘୋଷଣା କରିଦେଲେ ସ୍ମାର୍ଟ କାର୍ଡ଼। ସ୍ମାର୍ଟ କାର୍ଡ଼ ଖାଲି କାର୍ଡ଼ ଧରେଇଦେଲେ କ'ଣ ସବୁ ସ୍ମାର୍ଟ ହେଇଗଲା? ସ୍ମାର୍ଟ ଲୋକ ହେବା ଦରକାର, ସୁସ୍ଥ ରହିବା ଦରକାର। ଯଦି ପାଣି ହିଁ ପିଇବା ପାଇଁ ହିଁ ଅସୁଧି, ତାହେଲେ ଲୋକମାନେ ସ୍ମାର୍ଟ ରହିବେ କେମିତିକା? ରୋଗରେ ସବୁବେଳେ ପିଲାମାନେ ଯାହା ବୁଢ଼ା ବୁଢ଼ୀ ବୟସ୍କ ଲୋକ ସେଇଆ ସମସ୍ତେ ଏଭଳି ପାଣି ପିଉଛନ୍ତି, ବେମାର ନହେଲାଠୁ ହେଉଛି। ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର। ଦଶମାଣ ସାହିରେ 20ରୁ ଉର୍ଦ୍ଧ ଦଳିତ ପରିବାର ରହୁଥିବା ବେଳେ ଏଠି ପିଇବା ପାଣିର ସୁବିଧା ନାହିଁ, ଫଳରେ ଦୂଷିତ ପାଣି ପିଇ ଅନେକବାର ଅସୁସ୍ଥ ହେଉଛନ୍ତି ଲୋକେ। ସାହିରେ ଏକ ଭଙ୍ଗା କୂଅ ଥିଲେ ମଧ୍ୟ ପାଣି ଶୁଖିଯାଉଥିବାରୁ ଅସୁବିଧା ଭୋଗୁଛନ୍ତି ଲୋକେ। ଏନେଇ ସ୍ଥାନୀୟ ବ୍ଲକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି, ହେଲେ କେହି ବି ଗୁହାରି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଯେଉଁ ପୋଖରୀର ଦଳ ପାଣିରେ ରୋଷେଇ କରୁଛୁ, ଆଉ ଢାଳରୁ କୂଅରୁ ଢାଳ ପକାଇକିରି ଛାଣିକିରି ମଇଳା ପାଣି, ସେ ଉପର ପାଣି ଯେଉଁ ବସିଯାଉଛି, ତଳକୁ ମଇଳା ରହୁଛି, ସେଇ ପାଣି ପିଉଛୁ। ଏମିତି ବହୁତ ଅସୁବିଧା ହେଉଛି। ଡାନିଟା ପାଇଁ ଆପ୍ଲିକେସନ୍ ଲେଖିକିରି ଡାନିଟା ଅଫିସ୍କୁ ଯାଇଥିଲୁ, ସମସ୍ତେ ସିଗ୍ନେଚର୍ କରି ଯାଇଥିଲୁ, କିନ୍ତୁ ଡାନିଟା ପିଇଗଲ ଗୋଟେ ଆମର ଏଠି ବସେଇଲେନି। ଘୋଷଣାରେ ସୀମିତ ସରକାରଙ୍କ ଯୋଜନା, ତେବେ ପ୍ରଶାସନ କାନରେ ଏମାନଙ୍କ ଦୁଃଖ କେବେ ପଡ଼ିବ ଆଉ କେବେ ସମସ୍ୟା ଦୂର ହେବ ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।